ବାଙ୍ଗରିପୋଷି ବ୍ଲକର ବିଭିନ୍ନ ସମସ୍ୟା ନେଇ ମାସା ଆର୍ମି ତରଫରୁ ଗୁରୁବାର ବ୍ଲକ ଘେରାଉ କରାଯାଇଥିଲା। ମାସା ବ୍ଲକ ସଭାପତି ଜିତ ରାୟ ମାଣ୍ଡିଙ୍କ ନେତୃତ୍ୱରେ ସ୍ଥାନୀୟ ସାପ୍ତାହିକ ହାଟଚାଳିଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା ପରେ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ ଶତାଧିକ ଗ୍ରାମବାସୀ। ବ୍ଲକ ଗେଟ୍ ସମ୍ମୁଖରେ ଏକ ପଥପ୍ରାନ୍ତ ସଭାରେ ବାଙ୍ଗରିପୋଷି ବ୍ଲକର ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା ତଥା ପାନୀୟ ଜଳ ପରି ମୌଳିକ ସମସ୍ୟା ସମ୍ପର୍କରେ ମାସା ଆର୍ମି ରାଜ୍ୟ ସଭାପତି ଶୁକୁଲାଲ ମାଣ୍ଡି, ଜିଲ୍ଲା ସଭାପତି ମୁକେଶ ମାଣ୍ଡି ଓ କାର୍ଯ୍ୟକାରୀ ସଭାପତି ମହେଶ ମାଣ୍ଡି ନିଜର ବକ୍ତବ୍ୟ ରଖିଥିଲେ। ଏହି ଘେରାଉରେ ସାମିଲ ହୋଇଥିବା ବୁଢ଼ୀଖମାରୀ ପଞ୍ଚାୟତର ଶହ ଶହ ଗ୍ରାମବାସୀ ଗାଁର ଶୋଚନୀୟ ହୋଇ ପଡ଼ିଥିବା ରାସ୍ତା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନ ଭାରତର ମଣିଷ ହୋଇ ମଧ୍ୟ ନିଜ କାର୍ଯ୍ୟ ଦାବି ପାଇବାରୁ ବଞ୍ଚିତ ରହୁଛୁ ବୋଲି ଜକା ଗ୍ରାମର ସିରୁ ମୁର୍ମୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ନିର୍ବାଚନ ପୂର୍ବରୁ ଦାବି ପୂରଣ ନ ହେଲେ ବୁଢ଼ୀଖମାରୀ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେବା ସହ ଏକ ଦାବିପତ୍ର ବାଙ୍ଗରିପୋଷି ବିଡିଓ ଡକ୍ଟର ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ବାଙ୍ଗରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।